ପବିତ୍ର ମାର୍ଗଶିର ମାସ ଦାଣ୍ଡଦୁଆରରେ ମୁହଁରେ ଝଲସି ଉଠେ ଝୋଟି ମୁରୁଜର ଚିତା, ପରିଷ୍କାର ପରିଚ୍ଛନ୍ନତାରେ ହସି ଉଠେ ଓଡ଼ିଶାର ପୁରପଲ୍ଲୀ। ନାନା ପ୍ରକାର ମିଷ୍ଟାନ୍ନ କ୍ଷୀରି ଖେଚୁଡ଼ିର ବାସନାରେ ଆକର୍ଷିତ ଭାସି ଆସେ ଗୁରୁବାର ମହାଲକ୍ଷ୍ମୀ ପୂଜା ଓ ହୁଳହୁଳି ଶଙ୍ଖଧ୍ୱନି ସାଙ୍ଗେ ମାଣବସା ଗୁରୁବାର ପୂଜା। ଉତ୍କଳର ସଂସ୍କୃତି ଓ ପରମ୍ପରା ପର୍ବ ଆସିକା ସହରର ନିକଟରେ ମୁକୁନ୍ଦପୁର ଗ୍ରାମରେ ଦୀର୍ଘ 8 ବର୍ଷ ହେଲା ଗ୍ରାମବାସୀ ଯୁବଗୋଷ୍ଠୀଙ୍କ ବିଦ୍ୟାନତାରେ ଶ୍ରୀ ଶ୍ରୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀ ମୃଣୟୀ ମୂର୍ତ୍ତି ରଙ୍ଗୀନ ଆଲୋକମାଳାରେ ସଜସଜ୍ଜାରେ ଝଲସି ଉଠୁଛି। ଏହି ଗ୍ରାମ 12/12/2018 ତାରିଖରେ ଗ୍ରାମରେ କଳସ ଯାତ୍ରା, ତା ପରଠାରୁ କ୍ରମାଗତ 7 ଦିନ ବ୍ୟାପୀ ପ୍ରାଣ ପ୍ରତିଷ୍ଠା, ହୋମଯଜ୍ଞ, ସନ୍ଧ୍ୟା ଆଳତି ସାଙ୍ଗେ ଘୃତଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି। 8 ବର୍ଷ ହେଲା ଏହି ଲକ୍ଷ୍ମୀ ପୂଜା ପାଳିତ ହେଉଅଛି। ଏହାର କାରଣ ହେଉଛି ଆମର ଗ୍ରାମର ମଙ୍ଗଳ ଓ ଗ୍ରାମର ଉନ୍ନତି ସକାଶେ ଏହି ପୂଜା ଆମ ମୁକୁନ୍ଦପୁର ଗ୍ରାମବାସୀମାନେ ମିଶି ପାଳନ କରିଥାନ୍ତି। ଆଜିର ଏହି ପୂଜା କରିକି ଆପଣ କ'ଣ ଅନୁଭବ କରୁଛନ୍ତି? ଏହି ପୂଜା ବହୁତ ଆନନ୍ଦର ଓ ଗୌରବ ଲାଗୁଛି, ଆଉ ସମସ୍ତେ ଗ୍ରାମବାସୀ ସହଯୋଗ କରୁଛନ୍ତି। କ'ଣ କ'ଣ ପୂଜା ପାଇଁ ଆୟୋଜନ କରିଛନ୍ତି? ଆମର ପୂଜାର ପ୍ରଥମ କାର୍ଯ୍ୟକ୍ରମ ହେଲା କଳସ ଯାତ୍ରା। 13 ତାରିଖ ଆମର ପ୍ରାଣ ପ୍ରତିଷ୍ଠା, ସୂର୍ଯ୍ୟ ପୂଜା, ଆଉ ରାତ୍ରକୁ ଆମର ସନ୍ଧ୍ୟା ଆଳତି ଓ ବିଶେଷ ଆକର୍ଷଣ ଭଜନ ଏବଂ ଆମର ମାଆଙ୍କର ଭୋଗ 21/12/2018 10 ଦିନ ବ୍ୟାପୀ ମାଆଙ୍କର ପୂଜା ଅନୁଷ୍ଠିତ ହେଉଛି। ମା ଲକ୍ଷ୍ମୀ ପୂଜା କମିଟିର ସଭାପତି ମଧୁସୂଦନ ଜେନା ଓ ଏହି କମିଟିର କର୍ମକର୍ତ୍ତା ସନ୍ତୋଷ ଜେନା, ଦେବେନ୍ଦ୍ର ନାୟକ, ରାମନାଥ ଜେନା, ସୁରେନ୍ଦ୍ର ଗୌଡ଼, କେଶବ ବାରିକ, ଲକି ନାୟକ, ସନ୍ତୋଷ ସ୍ୱାଇଁ, ଶ୍ରୀକାନ୍ତ ଜେନା, ରଘୁନାଥ ଜେନା, ରାକେଶ ଜେନା, MBS କଲା ବାବୁଲା ଭାଇ ଓ ପଣ୍ଡିତ ସୁଧୀର ଦାସ ପ୍ରମୁଖଙ୍କ ସହଯୋଗ ଏବଂ ପରିଚାଳନା କ୍ରମେ ଏହି ପୂଜା ଆସର ଜୋରରେ ଜମିବାରେ ଲାଗିଛି ଏବଂ ଗ୍ରାମବାସୀ ମା ଲକ୍ଷ୍ମୀଙ୍କର ପୂଜା ଦର୍ଶନ ପାଇଁ ବହୁ ସଂଖ୍ୟାରେ ଯୋଗଦାନ ନିମନ୍ତେ ଅନୁରୋଧ କରିଛନ୍ତି। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।